ଆପଣ ଯଦି ଏଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଦେବେ ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ। ମାନେ କେବେ ସେଟା ଆପ୍ଲାଏ ହବ, କୋଉମାନେ ଆପ୍ଲାଏ କରିବେ, କୋଉମାନେ ପଇସା ପାଇବେ, କ'ଣ ସବୁ ଡକୁମେଣ୍ଟ ଦରକାର, ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବେ। ତ ବିନା ସ୍କିପ୍‌ରେ ଭିଡ଼ିଓ ଦେଖ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, ଫାଷ୍ଟ ହିଁ ଆମ ଚ୍ୟାନେଲକୁ ଭିଜିଟ୍ କରିଦେଲେ ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଫାଷ୍ଟ କରିବା କଥା କିଛି ୟୁଟ୍ୟୁବର କ'ଣ ଅଛନ୍ତି ନା ଡାଇରେକ୍ଟ ସିଏ କହିଦିଅନ୍ତି କି ସୁଭଦ୍ରା ଯୋଜନା ଅଲରେଡ଼ି ଆପ୍ଲାଏ ହେଇଗଲାଣି। ମୁଁ ମତ ରହୁଛି ସୁଭଦ୍ରା ଯୋଜନା ଏବେ ସୁଦ୍ଧା ବି ଆପ୍ଲାଏ ହେଇନି। ଓକେ, ତ କେବେ ଆପ୍ଲାଏ ହବ? ତ କିନ୍ତୁ ଆର ଅପଡେଟ୍ ଚାଲିଯାଇଛି କୋଉମାନେ ଆପ୍ଲାଏ କରିବେ, କେବେ ଆପ୍ଲାଏ ହବ, କ'ଣ ସବୁ ଡକୁମେଣ୍ଟ ଦରକାର। ଠିକ୍ ଅଛି। ଆପଣମାନେ ବି ଶୁଣିଥିବେ କି ମୁଁ ଅଲରେଡ଼ି ବି ଭିଡ଼ିଓ ମାନେ ସୁଭଦ୍ରା ଯୋଜନା ଭିଡ଼ିଓ ମୁଁ ଅଲରେଡ଼ି ବି ଗୋଟେ ଅପଲୋଡ଼ କରିଦେଇଛି। ଓକେ, ଯେଉଁମାନେ ବି ଦେଖିବାର ଇଚ୍ଛା ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲରେ ମଧ୍ୟ ପାଇଯିବେ। ମୁଁ ମଧ୍ୟ କହିଥିଲି କି 17 ସେପ୍ଟେମ୍ବରରୁ ଆପଣମାନେ ଅନଲାଇନ୍ ଡେଟ୍ ଆପ୍ଲାଏ ମାନେ ଷ୍ଟାର୍ଟ ହେଇଯିବ। ମାନେ କାରଣ ଏହିକି ଯେ ଯେଉଁଟାକି ଆମର ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ସେଇଦିନ ରହୁଛି, ତେଣୁ ସେପ୍ଟେମ୍ବର 17ରେ ଆପଣଙ୍କ ଆପ୍ଲାଏ ହେଇଯିବ। ଓକେ, ତ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି କୋଉମାନେ ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର। ଓକେ, କୋଉମାନେ ପଇସା ପାଇବେ। ଓକେ, ତ ବିନା ସ୍କିପ୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖ, ଜାଣିପାରିବେ। ହଁ, ଆଉ ଗୋଟେ କଥା, ମୁଁ ଡକୁମେଣ୍ଟ ରିଲେଟେଡ୍ କ'ଣ ସବୁ ଡକୁମେଣ୍ଟ ଦରକାର ମୁଁ ଅଲରେଡ଼ି ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଡେସ୍କ୍ରିପସନ୍ ବକ୍ସରେ ଭିଜିଟ୍ କରିକି ମଧ୍ୟ ଡକୁମେଣ୍ଟ ରିଲେଟେଡ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ଓକେ, ତ ସୁଭଦ୍ରା, ଓକେ ମୁଁ ଏଇଟା ଅଫିସିଆଲି ପେପର ମଧ୍ୟ ଗୋଟେ ଫଟୋ ଉଠେଇଛି। ଓକେ, ସୁଭଦ୍ରା ବର୍ଷକୁ ମିଳିବ 5,000 10,000 ଟଙ୍କା। ଫାଷ୍ଟ କରିକି କେମିତି କ'ଣ ପଇସା ମିଳିବ ମୁଁ ତୁମକୁ କହିଦେଉଛି। ଦେଖ, ବର୍ଷକୁ ମିଳିବ 10,000 ଦୁଇଟା କିସ୍ତିରେ ମିଳିବ। ଯେଉଁଟାକି 2 ଦିନ ମିଳିବ, ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଗୋଟେ ଆନ୍ତର୍ଜାତିକ ମହିଳା ଦିବସ ମାନେ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେରେ ମିଳିବ, ଆଉ ଗୋଟେ ରକ୍ଷାବନ୍ଧନରେ ମିଳିବ। ମାନେ 2 ଦିନ ବର୍ଷକୁ 2 ଥର ମିଳିବ। 5,000 ବର୍ଷକୁ 10,000 ଏମିତି କି 5 ବର୍ଷରେ 10,000 10,000 50,000 ଟଙ୍କା ଏମିତି ହିଁ ମିଳିବ। ଠିକ୍ ଅଛି। ଆଉ ତାପରେ କଥା ମୁଁ ତୁମର ଫୁଲ୍ ପଢ଼େଇକି ମଧ୍ୟ ଦେଖେଇ ଦେଉଛି। ଓକେ, ଆସିଲା SOP ରକ୍ଷାବନ୍ଧନ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ। ଓକେ, କି ସ୍ୱଚ୍ଛଳ ସରକାରୀ ଚାକିରିଆ ଆୟକାର ଦାତା ବାଦ୍ ପଡ଼ିବେ। ମାନେ ଯେଉଁମାନେ ବି ପଇସା ଅଧିକ ଇନକମ୍ କରୁଥିବେ, ଯେଉଁମାନେ ସରକାରୀ ଚାକିରିଆ କରିଥିବେ, ଆଉ ଯେଉଁମାନେ ବି ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ ଏଇ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ କିମ୍ବା ଏଲିଜିବୁଲ୍ ନୁହେଁ। ଠିକ୍ ଅଛି। ତ ପୁରା ଫୁଲ୍ ଡିଟେଲ୍ସ ପଢ଼େଇ ଦେଉଛି। 2024 ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତଫାରେ ମହିଳା ପାଇଁ ସୁଭଦ୍ରା ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। ସରକାର ଗଠନର 2 ମାସ ପରେ ଶୁକ୍ରବାର ଏକ ସଂଘାତ ଓ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆସିଛି। ଓକେ, ଭୁବନେଶ୍ୱର ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ମହିଳା ହିତାଧିକାରୀଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ହାତ ଖର୍ଚ୍ଚ ଯୋଗାଇ ଦେବେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତିକ ମହିଳା ଦିବସରେ 2ଟି କିସ୍ତି ଏହି ଟଙ୍କା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ସେମାନେ ନିଜ ଇଚ୍ଛାରେ ଏହି ଟଙ୍କା ଖର୍ଚ୍ଚ କରିପାରିବେ। ଆଉ ସୁଭଦ୍ରା ଯୋଜନାର ଗାଇଡଲାଇନକୁ ଗୁରୁବାର ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଏ ନେଇ ବିଧାନସଭାରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ଓକେ, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକାର ପ୍ରଦାନ କରୁଥିବା ମହିଳାମାନଙ୍କୁ ଏହି ଯୋଜନାରେ ବାଦ୍ ଦିଆଯିବ। ମାନେ ସେମାନେ ଏହି ଯୋଜନା ପାଇଁ ଏଲିଜିବୁଲ୍ ନୁହଁନ୍ତି ବା ପକାଇ ପାରିବେନି ଫର୍ମ। ଠିକ୍ ଅଛି। ତ ରାଜ୍ୟରେ 21 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ସମସ୍ତ ଯୋଗ୍ୟ ମହିଳା ଏହି ଟଙ୍କା ପାଇପାରିବେ। ମାନେ ଯେଉଁମାନଙ୍କର 21 ବର୍ଷର ଅଧିକ ହେଇଥିବା ଦରକାର ଆଉ 60 ବର୍ଷରୁ କମ୍ ହେଇଥିବା ଦରକାର। ଓକେ, ତ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ବର୍ଷକୁ ଏହି 10,000 ଟଙ୍କା ଲେଖାଏଁ ହାତ ଖର୍ଚ୍ଚ ଚଳିତ ଆର୍ଥିକ ବର୍ଷରୁ ପାଇବେ। 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ 50,000 ଟଙ୍କା ପାଇବେ। ସହାୟତା ପ୍ରଦାନରେ ସ୍ୱଚ୍ଛତା ଆଣିବା ପାଇଁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ବା ଆର୍ଥିକ ସହାୟତାରେ ରାଶି ପ୍ରଦାନ କରାଯିବ। ଏହା ସହିତ ହିତାଧିକାରୀମାନଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ଦିଆଯିବ। ଯେଉଁମାନେ ଡେବିଟ୍ କାର୍ଡ଼ ସାହାଯ୍ୟରେ ମଧ୍ୟ ସେ ପଇସାଟା ଉଠାଇ ପାରିବେ। ସେହିପରି ଡିଜିଟାଲ କାରବାରରେ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଓ ସହରାଞ୍ଚଳ ସର୍ବାଧିକ ପରିମାଣରେ ଡିଜିଟାଲ କାରବାର କରିଥିବା ବା 100 ହିତାଧିକାରୀଙ୍କୁ ଚିହ୍ନଟ କରି ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ।
ଅଗଷ୍ଟ 22ରେ ରାଜ୍ୟ କ୍ୟାବିନେଟ୍ ବୈଠକ ସୁଭଦ୍ରା ଯୋଜନାକୁ ଚଳିତ 2024-25 ଆର୍ଥିକ ବର୍ଷକୁ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ନେଇ ନିଷ୍ପତ୍ତି ହୋଇଅଛି। ଓକେ, 2028-2029 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ମଧ୍ୟ ଏହି ଯୋଜନା ପାଇଁ ମୋଟ 55,825 କୋଟିର ବଜେଟ୍ ଧାର୍ଯ୍ୟ ହୋଇଛି। ଏହି ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଜୀବନର ପରିବର୍ତ୍ତନ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓକେ, ରାଜ୍ୟ ସରକାରର ଓକେ ଅନ୍ତୋଦୟରେ ବିଶ୍ୱାସ କରନ୍ତି। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାମାନଙ୍କୁ ଏହି ଯୋଜନାରେ ବାଦ୍ ଦିଆଯିବ। ସେହିପରି କୌଣସି ଯୋଜନାରେ ଯଦି କେହି ମହିଳା ମାସିକ 1,500 ଟଙ୍କାରୁ ଅବା ତାଠାରୁ ଅଧିକ ସହାୟତା ଅଥବା ବର୍ଷକୁ 18,000 ଟଙ୍କା ଅଧିକ ସହାୟତା ରାଶି ପାଉଥିବେ ତାହେଲେ ସୁଭଦ୍ରା ଯୋଜନା ପାଇଁ ସେ ଯୋଗ୍ୟ ବିବେଚିତ ହୁଅନ୍ତି। ବା ଯେଉଁ ମହିଳା ମାସକୁ 1,500 ବା 1,500 ଟଙ୍କାରୁ ଅଧିକ ଇନକମ୍ କରୁଥିବେ ତାହେଲେ ସେମାନେ ଏହି ଯୋଜନା ପାଇଁ ଆପ୍ଲାଏ କରିପାରିବେ ନାହିଁ ବା ଏଲିଜିବୁଲ୍ ନୁହେଁ। ଏହି ଯୋଜନାରେ ସାମିଲ ହେବା ପାଇଁ ମହିଳାମାନେ, ଠିକ୍ ଅଛି, ମୁଁ ଏଇଠି ପଢ଼େଇ ଦେଉଛି। ଏହି ଯୋଜନାରେ ସାମିଲ ହେବା ପାଇଁ ଓକେ, ଏହି ଯୋଜନାରେ ସାମିଲ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଓ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଆଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ଏହି ଯୋଜନାକୁ କାର୍ଯ୍ୟକାରୀ ଓ ତଦାରଖ କରିବା ପାଇଁ ମହିଳା ଓ ଶିଶୁ ବିଭାଗ ଅଧୀନରେ ଏକ ସୁଭଦ୍ରା ସୋସାଇଟି ଗଠନ କରାଯିବ। ଓକେ, ତ ବହୁତ ଯଥାଶୀଘ୍ର ଏହାର ଅନଲାଇନ୍ ଆପ୍ଲାଏ ହେବ। ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି ସେପ୍ଟେମ୍ବର 17 ତାରିଖରୁ ଏହାର ଅନଲାଇନ୍ ଆପ୍ଲାଏ ହେବାର ବହୁତ ସମ୍ଭାବନା ଅଛି, କାରଣ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆଗରୁ ମଧ୍ୟ ଅପଡ଼େଟ୍ ଆସିଥିଲା, ଏବେ ମଧ୍ୟ କେଉଁ ମାନେ ଆପ୍ଲାଏ କରିବେ ହେଲା, ସବୁ କିଛି ଅପଡ଼େଟ୍ ମଧ୍ୟ ଆସିଯାଇଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥାଏ। ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥାଏ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରି, କାରଣ ଏମିତି ଭଲ ରିଲେଟେଡ୍ ଭିଡ଼ିଓ ପାଇଁ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ଜୟ ଜଗନ୍ନାଥ।